ଗ୍ୟାସ୍ ସରିଗଲା ଖବର ନ ଦେଇ ଭାସିଗଲା ସେଇଠୁ। ଭାଗ୍ୟକୁ ଗୋଟେ ଚୁଲିଟେ ଥିଲା। अच्छा ଆଉ ଆପଣମାନେ ତ ଜାଣିଥିବେ ଗ୍ୟାସ୍ଟା 25 ଦିନ ନହେଲେ ବୁକିଂ ହବାର ଆଉ ଦଉନାହାନ୍ତି। हाँ ये समस्या है रे, क्या बोलने का। ଆଉ ଏଇଟା ଦେଖନ୍ତୁ ଚୁଲି, ଯେଉଁଟାକି ଆପଣମାନେ ଜୀବନରେ କେବେ ଦେଖିନଥିବେ। ଏ ଚୁଲିରେ ଭାତ ବସିଛି। ଭାତ ବନିଗଲା 45 ମିନିଟ୍ରେ। कमाल कर दिया आपने। ଆଉ ଶାଗ ଭାଜିଦେଲି 15 ମିନିଟ୍ରେ। अरे कौन भौंक रहा है ये बदतमीज। ଡାଲି ଛୁଙ୍କିଦେଲି 2 ମିନିଟ୍ରେ। ଆଉ ଆଳୁ ଭଜାଟା ଟିକେ ଟାଇମ୍ ଲାଗିବ, ଅପେକ୍ଷା କରନ୍ତୁ, ହେଲେ ଖାଇଦେବେ। कितने टैलेंटेड हैं आप। ବିଲାତି ପୋଡ଼ା ସହିତ ଭଜା ହେଇଗଲା ରେଡ଼ି। ଏଥର କିଏ ଖାଇବ ଆସ। ବା ଭାଉଜ ବର୍ବାଦ କରିଦେଲ। ଯେତେ ହେଲେ ଶାହୁଘର ବୋହୂ।